ସୂର୍ଯ୍ୟପୁରାଣ ବିଂଶ ଅଧ୍ୟାୟ। ବୈଶାଳିନୀର ସ୍ୱୟଂବର ଓ ଅଭିକ୍ଷିତ କର୍ତ୍ତୃତ୍ୱ ହରଣ। ପାର୍ବତୀ ଉବାଚ। ଏହାପରେ ଗିରିଜା କହନ୍ତି ଶୁକରଙ୍କୁ, ସୁଧାମୟ ତଥା କଥା ତୋଷ କରିଲା ମନକୁ। ଏହାପରେ କିସ ହେଲା କୁହ ତ୍ରିଲୋଚନ, ଯେପରି ହେବ ମୋହର ସଂଶୟ ମୋଚନ। ଶଙ୍କର ଉବାଚ। ଶଙ୍କର କହନ୍ତି, ପ୍ରିୟେ, ଶୁଣ ମନ ଦେଇ, ସଂକ୍ଷେପରେ ତୋତେ କେବେ କହୁଛି ବୁଝାଇ। ବୈଦେଶୀ ଦେଶ ନୃପତି ନାମ ତା ବିଶାଳ, ବୈଶାଳିନୀ ନାମେ କନ୍ୟା ଗୋଟି ଯେ ତାହାର। ଅପୂର୍ବ ସୁନ୍ଦରୀ ସେହି ସର୍ବ ସୁଲକ୍ଷଣୀ, ରୂପେ ପଟାନ୍ତର ନାହିଁ ତ୍ରିପୁର ମୋହିନୀ। ତାର ପିତା ବିଶାଳ ଯେ ସ୍ୱୟଂବର କଲା, ପ୍ରତି ଦେଶକୁ ସେ ପୁଣି ଦୂତ ବର ବରିଗଲା। ଚାରମାନେ ନାନା ଦେଶ ବିଦେଶ ବୁଲିଲେ, ସମସ୍ତ ରାଜାମାନଙ୍କୁ ଆଗେ ଜଣାଇଲେ। ଆବର ପତ୍ର ଦେଇ ନ କଲେ ନିମନ୍ତ୍ରଣ, ସ୍ୱୟଂବର କଥା ଶୁଣି ସବ ରାଜାଗଣ। ଶୁଭାବେଳେ ଯେଝା ନବରୁ ବାହାରିଲେ, ସୈନ୍ୟବୃନ୍ଦ ସହ ଯାତ୍ରା ଅନୁକୂଳ କଲେ। ବୈଦେଶୀ ନଗ୍ରେ ମିଳିଲେ ବରଣ ସେ ହୋଇ, ତାଙ୍କୁ ଅତି ଆଦରରେ ବିଶାଳ ନର ସାଇଁ। ତଥା ବିଧାନରେ ଗନ୍ଧ ପୁଷ୍ପ ଦେଇ କରି, ସଭାର ଆସନେ ବସାଇଲେ ଦଣ୍ଡଧାରୀ। ଗୌରବ ବରଣ ପାଇଣ ସବେ ସଭାରେ ବସିଲେ, ଯେ ଯାହାକୁ ମାନ୍ୟ ବିଧିମାନ ଆଚରିଲେ। ଅଭିକ୍ଷିତ ବୀର ବଳ ବାଳଶ୍ୱର ଯେ କୁମର, ଗୁରୁଠାରୁ ଶୁଣି ଶୀଘ୍ର ସୈନ୍ୟ ସାଜି ତାର। ବାଳସ୍ୱ ନୃପଙ୍କର ନବରୀ ପରବେଶ, ବେଳତା କନ୍ୟାକୁ ହରି ଦେଖାଏ ସାହସ। ବିପ୍ରମାନଙ୍କୁ ସାକ୍ଷାତେ ରଥ ବସାଇଣ, ସର୍ବେ ବୋଇଲେ ସେ ସଭା ମଧ୍ୟରେ ଥାଇଣ। ଦେଖ ବଳେ ହରି ନେଉଛି ଏ କନ୍ୟାକୁ, ଯଦି ପରାକ୍ରମ ଥାଏ ଆସ ମୋ ପାଶକୁ। ମତେ ଯୁଦ୍ଧେ ଜିଣି କନ୍ୟା ଛଡ଼ାଇବ ଘେନ। ଶୁଣି ରାଜାଏ ବସିଲେ ଲପନ। ରାଜା ସଭାକୁ ନ ନାଇଁ ବିଶାଳ ନୃପତି, କହେ ମୋ ବଚନ ଶୁଣ ସର୍ବ ନରପତି। ବଳେ ଯାହା ତାହା କରେ ଏ ବାଳସ୍ୱ ସୁତ, ରାଜକନ୍ୟାମାନଙ୍କୁ କହି ନଇବିତ। କ୍ଷତ୍ରିୟମାନଙ୍କ ମୁହେଁ ଲଗାଇ ସେ କାଳି, ସବୁ ରାଜାଙ୍କର ଦୁମ ଦମ୍ଭ ଦୁମ ଦିଏ ଟଳି। ଆହେ ରାଜାମାନେ, ଧିକ ଧିକ ତୁମ୍ଭ ପଣ, ଧିକ ଧିକ ତୁମ୍ଭ ଜନ୍ମ କ୍ଷତ୍ରିୟ ଆଚରଣ, ଧିକ ଧିକ ତୁମ୍ଭ ବଳ ପରାକ୍ରମ, ଧିକ ପର ବରବେଶ ହୋଇ ଆସିଥିଲେ ହେ ଯେତେକ। ଏହା ଜଣକ ହେ ସର୍ବେ ହାରିଯିବ ଘରେ, କାପୁରୁଷ ହୋଇ ଫେରିବ ଯା ନିଜ ଘରେ। ଲାଜ ଅପମାନ ନିନ୍ଦା କେତେ ମୁଣ୍ଡାଇବ, ଏ ନିର୍ଲଜ ମୁଖ ଯାହା ଦେଶେ ଦେଖାଇବ। ତା ଅପେକ୍ଷା ଯୁଦ୍ଧେ ପ୍ରାଣ ଗଲେ ହେବ ଭଲ, ଲୋକ ଅପବାଦେ ଯା ହୋଇବ କଲବଲ। ଯୁଦ୍ଧେ ଗଲେ ସ୍ୱର୍ଗ ପରେ ଯାଇଣ ବସିବ, ଏହିପରି ଧିକାରିଲା ସେ ବୈଦେଶ ଧବ। ଶୁଣି ରାଜାଏ କ୍ରୋଧରେ ଧରି ଧନୁଶର, ବୋଇଲେ ଏହା ନ କହ ବୈଦୀଶ୍ୱର। ଯଦି ଆମ୍ଭେମାନେ ମରଣକୁ ଡରି କରି ଯୁଦ୍ଧ ନ କରି ଏଠାରୁ ପୁରେ ଯିବୁ ଫେରି, ଅମର ହେବୁ କି ମନେ କରିଛି ରାଜନ? ଦେଖ ଦେଖ, ଯୁଦ୍ଧେ ବାହାରିଲୁ ଏଇ କ୍ଷଣ। ଏତେ ବୋଲି ବିଚାର କରିଣ ନୃପତି, କ୍ରୋଧେ ରଥ ଗଜ ଆହାରିଲେ ସେହି ସଭିଏଁ। ଯୁଦ୍ଧକୁ ସଜ ହୋଇ ବାହାର ହୋଇଲେ, ବୀର ବାଦ୍ୟନାଦେ ସେହି ପୁର କମ୍ପାଇଲେ। ବୈଶାଳିନୀ ହରଣ ଏ ଅମୃତ ଆଖ୍ୟାନ, ଶୁଣିଲ କେଟି ଭବନୀ ସ୍ଥିର କରି ମନ। ହେମବନ୍ତ ଦୁର୍ଲଣୀ ଶିବଙ୍କ କଥାମୃତେ, ପରମ ଆନନ୍ଦ ଲାଭ କଲେ ହୃଦଗତେ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ବୈଶାଳିନୀ କନ୍ୟା ସ୍ୱୟଂବର ବିଧି ବର୍ଣ୍ଣନେ ନାମ ବିଂଶ ଅଧ୍ୟାୟ।